ଶେଷରେ ଦେଶବ୍ୟାପୀ ଆଲୋଡ଼ନ ସୃଷ୍ଟି କରିଥିବା ଉତ୍ତରପ୍ରଦେଶ ହାଥରସରେ ଘଟିଥିବା ଦଳିତ ଯୁବତୀ ମନୀଷା ବାଲ୍ମୀକି ଗଣଦୁଷ୍କର୍ମ ଓ ହତ୍ୟା ଅଭିଯୋଗ ଘଟଣାର ସିବିଆଇ ତଦନ୍ତ କରିବ ବୋଲି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘୋଷଣା କରି ଏକ ପ୍ରକାର ନିଜ ମୁଣ୍ଡରୁ ଦୋଷ ଖସାଇ ଦେଇଛନ୍ତି। ଏହା ପୂର୍ବରୁ ମଧ୍ୟ ଯୁବତୀଙ୍କ ଶବକୁ ସ୍ଥାନୀୟ ପୁଲିସ ବା ପ୍ରଶାସନ ରାତି ଅଧିଆ ସମ୍ପୃକ୍ତ ପରିବାରର ବିନା ସ୍ୱୀକୃତିରେ ଜଳାଇ ଦେଇଥିବା ନିମନ୍ତେ ସେହି ଜିଲ୍ଲାର ଏସ୍ପି, ଡିଏସ୍ପିଙ୍କ ସମେତ 5 ଜଣ ପୁଲିସକୁ ନିଲମ୍ବିତ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ମିଡିଆ, ଓକିଲ, ରାହୁଲ ଗାନ୍ଧୀ ପ୍ରମୁଖ ବିରୋଧୀ କଂଗ୍ରେସର ରାଜନେତାମାନଙ୍କୁ ପୀଡ଼ିତାଙ୍କ ଘର ଲୋକଙ୍କୁ ଭେଟାଇ ନ ଦେଇ ପରବର୍ତ୍ତୀ ସମୟରେ ଭେଟିବାର କଟକଣା ଉଠାଇଦେଲେ। ସେହିପରି ଚାରି ଜଣ ଅଭିଯୁକ୍ତ ଯୁବକଙ୍କୁ ଗିରଫ କରି ଫାଷ୍ଟଟ୍ରାକ୍ କୋର୍ଟ ଜରିଆରେ ବିଚାର କରାଯିବାକୁ ବା ଫାଶୀ ଦେବାକୁ ସେ କହିଛନ୍ତି ବୋଲି ମିଡିଆରେ ଯାହା କୁହାଯାଉଛି, ତାହା ଆମେ ନିର୍ଭରଯୋଗ୍ୟ ଖବର ବୋଲି ଭାବୁନାହୁଁ। ସମ୍ଭବତଃ ସେଠାକାର ବିଜେପି ସରକାର ଜନ ଆକ୍ରୋଶକୁ ସାମ୍ନା କରିନପାରି ଏବଂ ମୃତା ପୀଡ଼ିତା ଜଣକ ଦଳିତ ସମ୍ପ୍ରଦାୟର ହୋଇଥିବାରୁ ନିଜ ଦଳ ଓ ସହଯୋଗୀ ଦଳରୁ ମଧ୍ୟ ବିରୋଧର ସମ୍ମୁଖୀନ ହେଲେ ଏସବୁ କରିବାକୁ ବାଧ୍ୟ ହେଲେ। ତେବେ ଏତଦ୍ୱାରା ପରିଣତି ଯାହା ହେଉ ବା ନ ହେଉ ନା କାହିଁକି, ଅଧୁନାତନ କାଳରେ ମିଡିଆର କାର୍ଯ୍ୟଶୈଳୀ ଏତେ ଆକ୍ରମକ ଭାବେ ପ୍ରଭାବଶାଳୀ ହୋଇପଡ଼ିଲାଣି ଯେ କୌଣସି ପ୍ରସଙ୍ଗକୁ ନେଇ ସରକାର ବା ବ୍ୟବସ୍ଥାକୁ ଦୋହଲାଇ ଦେବାରେ ସମର୍ଥ। ଏପରିକି ନ୍ୟାୟ ବ୍ୟବସ୍ଥାକୁ ମଧ୍ୟ ପ୍ରଭାବିତ କରିପାରୁଥିବା ନିକଟ ଅତୀତରେ କେତୋଟି ଘଟଣାରୁ ସୁସ୍ପଷ୍ଟ। ଏଣୁ ମିଡିଆ ଯେ ଅଧୁନାତନ କାଳରେ ଆଉ ଚତୁର୍ଥ ସ୍ତମ୍ଭ ହୋଇ ରହିନାହିଁ ଓ ସର୍ବୋଚ୍ଚ ସ୍ଥାନକୁ ସ୍ପର୍ଶ କଲାଣି, ଏଥିରେ ଦୁଇ ମତ ହେବାର କିଛି ଅଛି କି? ଜନମତକୁ ପ୍ରଭାବିତ କରିବାରେ ଆଜିର ମିଡିଆ ଶକ୍ତିଶାଳୀ ହେବାର ଯେଉଁ କାରଣଟି ଦାୟୀ, ତାହା ହେଉଛି ସରକାର, ପ୍ରଶାସନ, ନ୍ୟାୟ ବ୍ୟବସ୍ଥା ଇତ୍ୟାଦି ତିନୋଟି ଯାକ ସ୍ତମ୍ଭର ତ୍ରୁଟିପୂର୍ଣ୍ଣ କାର୍ଯ୍ୟ। ଯଦି ହାଥରସ ଘଟଣାର ତଦନ୍ତରେ ନିରପେକ୍ଷତା ଅବଲମ୍ବନ କରାଯାଇଥାନ୍ତା, ଜନ ଆକ୍ରୋଶ ବୃଦ୍ଧିକୁ ପାଥେୟ କରି ମିଡିଆ ଆଗକୁ ମାଡ଼ିଯାଇ ନଥାନ୍ତା। ଜନମତର ପ୍ରତିଫଳନ ମିଡିଆର ଧର୍ମ। ଏହି ମାମଲାରେ ମୂଳରୁ ସନ୍ଦେହ ରହିଛି। ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ସହ ସମ୍ପୃକ୍ତି ରହିଥିବା ବାପର ପୁଅ ବନାମ ସବର୍ଣ୍ଣ ପରିବାରର ଚାରିଜଣ ଯୁବକ ଜଣେ ଦଳିତ ଯୁବତୀଙ୍କୁ ଏପରି ମରଣାନ୍ତକ ଆକ୍ରମଣ କରିବାରୁ ତାହାର ଜିଭ କଟା ହେବା ଏବଂ ହାଡ଼ ଭାଙ୍ଗିବା ସହିତ ମର୍ମନ୍ତୁଦ ମୃତ୍ୟୁ ପରେ କ୍ଷେତରୁ ମୃତଦେହ ଉଦ୍ଧାର ହେଲା କିପରି? କେଉଁ ପ୍ରକାରର ଆକ୍ରୋଶ ଥିଲା ଯେ ଏକ ପ୍ରଭାବଶାଳୀ ତୁଙ୍ଗ ରାଜନୈତିକ ସମ୍ପୃକ୍ତି ଥିବା ସବର୍ଣ୍ଣ ବା ଠାକୁର ପରିବାରର ଚାରିଜଣ ଯୁବକ ଜଣେ ଦଳିତ ଯୁବତୀ ସହ ଏତାଦୃଶ ଜଘନ୍ୟ କାଣ୍ଡ ଘଟାଇଲେ? ଏହା ଦେଶବାସୀ ଜାଣିବା ଆବଶ୍ୟକ। ଅବଶ୍ୟ ଏହା ଦୁଷ୍କର୍ମ ନୁହେଁ ବା ତହିଁର କୌଣସି ତଥ୍ୟ ପ୍ରମାଣ ମିଳିନାହିଁ ବୋଲି ସଫେଇ ଦେଉଥିବା ପୋଷ୍ଟମର୍ଟମକାରୀ ଡାକ୍ତରଙ୍କୁ ପ୍ରଭାବିତ କରାଯାଇପାରିବା ଆଜିକାଲି ବଡ଼ କଥା ନୁହେଁ। ତାହା ହେଲା, କାହା ନିର୍ଦ୍ଦେଶ ବା କାହା ସାହସରେ ପୁଲିସ ରାତି ଅଧିଆ ଶବଦାହ କଲା? ଯଦି ଏହି ମାମଲାରେ କିଛି ପ୍ରାଇମା ଫେସି ନଥାନ୍ତା, ଏତେ ବଡ଼ ବଡ଼ ନେତାଙ୍କର ଦୃଷ୍ଟି ଆକର୍ଷଣ ହୋଇନଥାନ୍ତା ବା ସାରା ଦେଶରେ ନିର୍ଭୟା ମାମଲା ଜିତିଥିବା ମହିଳା ଓକିଲ ସୀମା କୁଶବାହା ସେଠାକୁ ଯାଇନଥାନ୍ତେ। ଏହି ସିବିଆଇ ତଦନ୍ତ ଆଦେଶ ବି ସେତେ ଗୁରୁତ୍ୱପୂର୍ଣ୍ଣ ନୁହେଁ, କାରଣ ଏହି ସଂସ୍ଥାଟି ଯେ କେନ୍ଦ୍ରର ଭାଜପା ସରକାର ବିନା କାମ କରିବ, ଏହା ଦେଶର ବିରୋଧୀ ଦଳଗୁଡ଼ିକ ଆଶା କରନ୍ତି ନାହିଁ। ତେବେ ଜନମତକୁ ଆଧାର କରି ଆମର ଏହି ଖବର ତର୍ଜମାରେ ଆମର ନିଜସ୍ୱ ମତ କିଛି ନାହିଁ। ଆମେ ସତ୍ୟ ଓ ନ୍ୟାୟର ଅନୁସରଣ କରୁ। ତେବେ ଶେଷୋକ୍ତ ଖବରରୁ ପ୍ରକାଶ ଯେ ପୀଡ଼ିତାଙ୍କ ପରିବାର ସିବିଆଇ ତଦନ୍ତକୁ ମନା କରି ନ୍ୟାୟିକ ତଦନ୍ତ ହେବାକୁ କହିଛନ୍ତି। ଏଣୁ ଏହାପରେ ଏହି ଘଟଣା କେଉଁ ମୋଡ଼ ନେବ, ଅପେକ୍ଷା କରାଯାଇଛି।